ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ପୁଣି ମୋର ଦେଖା। ମୁଁ ଆଜି ବାହାରିଲି ଟିକିଏ ହନୁମାନ ବାଟିକା ଦେଖିବା ପାଇଁ। ହନୁମାନ ବାଟିକାରେ ଲାଗିଥିବା ବଡ଼ ଦୀପର ଦୃଶ୍ୟକୁ ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଆଜି ଆସିଛି ଦେଖିବା ପାଇଁ। ତାପରେ ମୁଁ ପ୍ରଥମେ ହନୁମାନଙ୍କୁ ଦର୍ଶନ କଲି, ବଡ଼ ମୁଣ୍ଡିଆଟିଏ ମାରି ତାଙ୍କୁ ବେକ ଟେକି ଚାହିଁଲି। ଚାହିଁ ସାରିବା ପରେ ମୁଁ ମୋର ଦେଖିଲି ଦୀପ, ବହୁତ ବଡ଼ ଦୀପଟି ଜଳୁଛି ଏବଂ ନନା ତାକୁ ମାନେ ଭଲସେ ଆଉ ଟିକେ ଘିଅ ଫିଅ ତେଜିକି ଦେଉଛନ୍ତି। ଆଉ ଆପଣମାନେ ଟିକେ ଦେଖନ୍ତୁ ଦୀପଟିକୁ। ଏ 3 ମାସ ନା କେତେ ମାସ ଧରିକି ଏମିତି ଜଳିବ, ବହୁତ ବଡ଼ ଦୀପଟି। ମୁଁ ଦୀପ ଦେଖି ସାରିବା ପରେ ଟିକେ ଫଟୋ ଫଟୋ ଉଠାଇବା ପାଇଁ ବାହାରି ପଡ଼ିଲି। ମୁଁ ଫଟୋ ଉଠାଇବା ଭିତରେ ଆମର କୁନି ପୁଅ ତା ଭିତରେ ଗାଡ଼ିରେ ଖେଳିଲା। ଗାଡ଼ିରେ ଖେଳି ସାରିବା ପରେ ମୁଁ ବାହାରି ଗଲି ଏଥର I G park ବୁଲିବା ପାଇଁ। ଆପଣମାନେ ଦେଖନ୍ତୁ। I G ପାର୍କରୁ ବୁଲି ଆସିବା ପରେ ଟିକେ ନାକୁ ଫଟୋ ଫଟୋ ଏଠି ଉଠେଇଲି। ସାନ୍ତାଳୀମାନଙ୍କ ସହ ଟିକେ ଫଟୋ ଫଟୋ ଉଠେଇଲି, ମୂର୍ତ୍ତିମାନଙ୍କ ସହ ଉଠେଇ ସାରିବା ପରେ ଆମେ ବାହାରି ଗଲୁ ଫୁଡ଼୍ କୋର୍ଟ। ଫୁଡ଼୍ କୋର୍ଟରୁ ଟିକେ କିଏ ଚାଉମିନ୍ ତ କିଏ ମଞ୍ଚୁରିଆନ୍ ଖାଇବା ପାଇଁ ବାହାରି ପଡ଼ିଲା। ତ ବନେଇବା ପାଇଁ ତ ଟାଇମ୍ ଲାଗିବ ନା, ତ ଆମେ ଛିଡ଼ା ହେଲୁ। ଛିଡ଼ା ହେଲି ବୋଲି ହଁ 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 ବହୁତ ଭୋକ ଲାଗୁଥିଲା ଆଉ ସମ୍ଭାଳି ପାରୁନଥିଲି। ମୁଁ ଭାବିଲି ସେଇ ପାଖରେ ଥିବା ଆମର ଛୋଟ ଛୋଟ ରଙ୍ଗ ବେରଙ୍ଗର ଚଢ଼େଇମାନଙ୍କୁ ଦେଖି ଆସିବି, ତା ଭିତରେ ଆମର ଚାଉମିନ୍ ବନା ସରିଥିବ। ଆପଣମାନେ ବି ଏ ଚଢ଼େଇମାନଙ୍କୁ ଦେଖନ୍ତୁ, ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି ନା? ଏଇ ଦେଖନ୍ତୁ ପାରା, ଏଇ ଦେଖନ୍ତୁ କି କି ଚଢ଼େଇ, ଶୁଆ ନା ଘରଚଟିଆ, କ'ଣ କ'ଣ ସବୁ ଚଢ଼େଇ। ଆପଣମାନେ ବି ଦେଖନ୍ତୁ, ଭଲ ଲାଗୁନି କହିଲେ ଦେଖିବା? କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ ଏଇଟା, ହେଲା କି? ଦେଖନ୍ତୁ, ସେଠୁ ଆସିବା ପରେ, ଏ ବାବାରେ, ସେଠୁ ଆସିବା ପରେ ଆମର ଚାଉମିନ୍ ଆସିଥିଲା ଓ ମୁଁ ଚାଉମିନ୍ଟିକୁ ଖାଇ ମନ ଭରି ଉପଭୋଗ କଲି। ତାପରେ ଘରକୁ ବାହାରି ପଡ଼ିଲି ଆସି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍